ଧାମନଗର ପଞ୍ଚାୟତ ସମିତିରେ ଦୀର୍ଘଦିନ ଧରି ସହସାଥୀ ହୋଇ ସଫଳତାର ସହିତ କାର୍ଯ୍ୟ ସମ୍ପାଦନ କରିଥିବା ଜିପିଓ ମାନସ ଚନ୍ଦ୍ର ଜେନାଙ୍କ ପଦୋନ୍ନତି ବଦଳି ଏବଂ ପିଓ ଧ୍ରୁବଚରଣ ଦାସ ଓ ବିଜୟ କୁମାର ରାଉତଙ୍କ ଅବସର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ତିନି ଅଧିକାରୀଙ୍କ କର୍ମମୟ ଜୀବନର ସଫଳତା କାମନା କରାଯାଇ ତାଙ୍କୁ ଆଜି କଲ୍ୟାଣୀ ପଞ୍ଚାୟତରେ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ସ୍ମରଣୀୟ ଦିନରେ ବ୍ଲକ ପୂର୍ବତନ ଅଧ୍ୟକ୍ଷ ଅଶୋକ ନାୟକଙ୍କ ଉପସ୍ଥିତିରେ ଆୟୋଜିତ ସ୍ୱତନ୍ତ୍ର ସଭାରେ ଅନ୍ୟ ପଞ୍ଚାୟତର ଜିଆର୍ଏସ୍ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଧାମନଗର ବ୍ଲକରୁ ସାଗର ପାଢ଼ୀଙ୍କ ରିପୋର୍ଟ, ମେଘା ଟିଭି।